ଆନ୍ସର୍ ଦିଅ। ଦୁନିଆରେ ତମେ ସବୁଠୁ ବେଶୀ କାହାକୁ ଭଲ ପା? ଆଜିକାଲି ସ୍ତ୍ରୀମାନେ କ'ଣ ସବୁ କରୁଛନ୍ତି? ଗୋଟେ ଡ୍ରାଇଭର ସାଙ୍ଗରେ ପଳେଇଲା, ଲାଜ ଲାଗିଲାନି ତାକୁ? ମାଇ ଗଡ୍, ସେଥିପାଇଁ ସେ ପୁଣି ନିଜ ସ୍ୱାମୀକୁ ମର୍ଡର କରିଦେଲା। ହେ ଭଗବାନ, କ'ଣ ହବ ଏ ଦେଶର? ଆଇନା, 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 ସନ୍ଦୀପ, ମୁଁ ଗୋଟେ କଥା ଭାବୁଥିଲି। କୁହ, କ'ଣ କହିବାକୁ ଚାହୁଁଛ? କ'ଣ ଭାବୁଥିଲି କି, ତମେ ଘର ପାଇଁ ଗୋଟେ ଚାକର ଆଣି ଆଉ ନିଜ ପାଇଁ ଗୋଟେ ଡ୍ରାଇଭର ରଖ। ଚାକରାଣୀ ମୋତେ ଘର କାମରେ ସାହାଯ୍ୟ କରିବ, ଆଉ ଯେତେବେଳେ ମୋତେ ବାହାରେ କିଛି କାମ ଦରକାର ପଡ଼ିବ ତାହେଲେ ଘରେ ତମେ ନଥିବ, ସେତେବେଳେ ଡ୍ରାଇଭର ମୋର ବହୁତ ଜରୁରୀ। ତମେ ମୋତେ ପଛେ ଅଫିସ ଯିବାକୁ ନଦିଅ, ହେଲେ ମୁଁ ଘରେ ଏମିତି ବନ୍ଦୀ ହେଇକି ରହିପାରିବିନି। ତମେ ତ ଜାଣିଛ ମୁଁ ସ୍ୱାଧୀନ ଚିନ୍ତାଧାରାର ଝିଅ, ଏମିତି ଘରେ ରହି ରହି ମୁଁ ମୋ ଜୀବନ ନଷ୍ଟ କରିବାକୁ ଚାହୁଁ। ତମେ ତାହେଲେ ତମ ସ୍ୱାଧୀନତାର ଫାଇଦା ଉଠାଇବା ପାଇଁ ଚାହୁଁଛ ନା କ'ଣ? ତୁମେ ସ୍ତ୍ରୀ ଲୋକ ଗୁଡ଼ା ସ୍ୱାମୀ ଛଡ଼ା ଅନ୍ୟ ପୁରୁଷକୁ ବେଶୀ ଚାହୁଁ ନା? ବେଶୀ ଚାହୁଁ ନା? ସ୍ୱାମୀ ନାହିଁ ତ ଡ୍ରାଇଭର ଅଛି ନା? ଚିନ୍ତା କରିବା ପାଇଁ ତମେ ସାହସ ବି କରିପାରିବ? ଓକେ, ସାହସ ବି କରିବନି। ଏବେ ସାଙ୍ଗେ ସାଙ୍ଗେ ମୁଁ ପେପରରୁ ପଢ଼ିକି ଆସିଛି, ତମ ଭଳିଆ ଗୋଟିଏ ସାଧା ସିଧା ସିମ୍ପୁଲ ସ୍ତ୍ରୀ ଲୋକ ଡ୍ରାଇଭର ସାଙ୍ଗରେ ମିଶି ସ୍ୱାମୀକୁ ମାରି ଦେଇଛି। କାରଣ ଡ୍ରାଇଭର ସାଙ୍ଗରେ ସ୍ତ୍ରୀ ଜାତିକୁ ମୁଁ ଜମା ବିଶ୍ୱାସ କରେନି, ବିଶ୍ୱାସ କରେନି ମୁଁ।
ग्रैंडपा आज पिकनिक रे बहुत मजा आइला ना बढ़िया मु तो भाई बहुत बढ़िया एंजॉय कर छी मु मो फ्रेंड मानु को कह देबे मु भी मो फैमिली संग रे पिकनिक जाइतली बुझिलु गुड्डी तोर से मजा मजा खेल साउ को तो जेजे मां कर से चटपटिया खाइबा ओह बहुत बढ़िया लागला आज किंतु सबठारु बेस्ट हेतला गोभी पराठा मां सतरे तम हाथ जादू अच्छे कहीं तत कौन बिरियानी भल लगे कि मत तो बहुत टेस्ट लगे तम हाथ जवाब ना थैंक यू देख ल सुला चिन्हे बणिया तमें तो आज जाके मत चिन्ह पार पिकनिक रे आज बहुत मजा हैला जे मनरे मनरे किंतु दुख रही गला जोटा के तमे समस्त भूली जाई छो की दुख दुखटा हैला जे पीसीमा काले गां को पळेबे अरे बाबा तू तो एमिति कहू जमी मु सारा जीवन पाई जीवि आउ फेरी भी नहीं गाँव में सब असुविधा समाधान कर सारापर मु पुनि फेरी आसबी तुमको फेरिया किए कहे पीसीमा अन्य मान को कथा तो मुझे किंतु मु चाहिबी तमे आउ ए घर को न फेर कहीं गोटे जंगल रे दीटा सिंह मोटे रही पारे अपा ए घर टा तो तमरो तमे जत्ते बेले चाहिबा आसी पारे तमे किंतु आजिठु तम जिनिस सब पैकिंग कर दियो कल सकाळ सकाळ मुकेश ने तुमको गाँव में छाड़ दे अपा तू जदि दूसरो बाहागर पर्यंत रही जाई थांतु बहुत भलो होई थांता अरे की बाहागर कार बाहागर कथा आगु को तो बड़ू तापरे तू बाहागर चिंता करिबु तारी बाहागर पाई तो मु आसी थिली छ मास ही गला बाहागर ना पागर किछि हबा कुन एबे तो बड़ बाबू निजे बाबा पाई मना कर दे सैले दुसु बाहाबा को सिना मना कर दी देख आग को किछ ना किछ बाट निश्चय पापा मो निष्पत्ति बदल दी अपन बाहर अरेंजमेंट करा दे नहीं तो सत्य कहू तू लिसा बाजों का संगरे बाहर कथा कहू ना तू कौन सत्य बाहबु को बाहा पे राज्य छे या को की भरोसा छे केते बेले हां तो केते बेले नाही भगवान जानते से कोन चाहू छे से जहां भी हो तू तो राजी होती मैंने आमको डेरी करवा उचित नुह बाहर पर प्रस्तुत होगा दरकार
ମୋର ତ ଡାଉଟ୍ ହେଉଛି କେତେ ଥର ଏ ବାହାଘର ହଉ ହଉ ଅଟକି ଗଲାଣି କେଜାଣି ଲାଷ୍ଟକୁ ଏ ବାହାଘର ହବ କି ନାହିଁ ତୁ ସେମିତି ଅଶୁଭ କଥା କହନି ମୁକେଶ ଆରେ ହବନି କାହିଁକି ବାହାଘର ନିଶ୍ଚୟ ହବ ଏମିତି ତ ଲିସା ରାଜି ଦୁସୁ ରାଜି ତାହେଲେ ଅସୁବିଧା ଆଉ କ'ଣ ଅଛି ମୁଁ ଭାବୁଛି ସ୍ନିଗ୍ଧା ଠିକ୍ କହିଲା ଆମର ଏବେଠୁ ବାହାଘର ପାଇଁ ରେଡ଼ି ହେବା ଉଚିତ କ'ଣ କରିଦେଲି ଆଇ ଏମ୍ ସରି ଜାନ୍ ଆଇ ଏମ୍ ସରି ତମକୁ କେତେ କଷ୍ଟ ହେଇଥିବ ମୁଁ ଫିଲ୍ କରିପାରୁଛି କିନ୍ତୁ କ'ଣ କରିବି କ'ଣ କରିବି ତମେ କୁହ ତମେ ତ ଭଲରେ ଜାଣିଛ ଅନ୍ୟ କୌଣସି ପୁରୁଷର ନା ମୋ ସ୍ତ୍ରୀ ମୁହଁରୁ ଶୁଣିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି ତମେ କାହିଁକି ଡ୍ରାଇଭର କଥା କହୁଥିଲ କାହିଁକି କହୁଥିଲ ତମେ ଏମିତି କଥା କାହିଁକି କହୁଥିଲ ଯେଉଁଟା ଶୁଣିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି ଅବସ୍ଥା ହେଇଗଲା ତମର ତମର ଏମିତି ଅବସ୍ଥା ଦେଖି ମୁଁ କେମିତି ସହିବି ଆଇନା କେମିତି ସହିବି ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ ଲିଜା ଲିଜା କି କଲ ଦେଖ ଜାନ ଦେଖ ମୁଁ ନିଜେ ତମ ମୁଣ୍ଡର ଡ୍ରେସିଂ କରିଦେଇଛି ଆଖି ଖୋଲ ଦେଖ ମତେ ଟିକେ ଚାହ ତମ ସେଣ୍ଟ ଯଦି ନ ଫେରିବ ତାହେଲେ ମତେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ ନା ନାଇଁ କୌଣସି ମେଲ୍ ଡକ୍ଟରଙ୍କୁ ମୁଁ ତମ ଦେହରେ ହାତ ଲଗେଇବାକୁ ଦେବିନି ଆଇ ଏମ୍ ସରି ଆଇନା ଆଇ ଏମ୍ ସରି ତମର କିଛି ବି ହେଇଯାଉ ମୁଁ ଡକ୍ଟରଙ୍କୁ ଡାକିବିନି ମୁଁ ଡାକିବିନି କୌଣସି ମେଲ୍ ଡକ୍ଟରଙ୍କୁ ସିନା ମୁଁ ହାତ ଲଗେଇବାକୁ ଦେବିନି କିନ୍ତୁ ଫିମେଲ୍ ଡକ୍ଟର ତ ଅଛନ୍ତି ନା ୟେସ୍ ରାଇଟ୍ ମତେ ଜଣେ ଲେଡ଼ି ଡକ୍ଟରଙ୍କ ବିଷୟରେ ଖବର ନେବାକୁ ହେବ ତମର କିଛି ହେଇଗଲେ ମୁଁ ବଞ୍ଚିପାରିବିନି ଆଇନା କ'ଣ ରନ୍ଧାରନ୍ଧି କରିବ ନା କ'ଣ କିନ୍ତୁ ତମକୁ ତ ରୋଷେଇ ଆସେନି
ମୁଁ ଏଠିକି ରୋଷେଇ କରିବା ପାଇଁ ଆସିନି, ମୁଁ ତମକୁ ତ ଗୋଟେ ଖୁସି ଖବର ଦେବା ପାଇଁ ଆସିଛି। ଖୁସି ଖବର? ତମେ ମତେ ଆଉ କ'ଣ ଖୁସି ଖବର ଦେବ ଫ୍ଲୋରା? ଏବେ ତ ଖାଲି ମୁଁ ଗୋଟାଏ ଖୁସି ଖବର ଶୁଣିବାକୁ ଚାହେଁ। କେଜାଣି ସେ ଖବର କେବେ ଶୁଣିବି। ଆଚ୍ଛା ମତେ କହିଲ ତମେ କେବେ ଶୁଣିବା ପାଇଁ ଚାହୁଁଛ, କୁହ କୁହ। ମୁଁ ତ ଏବେ ଶୁଣିବାକୁ ଚାହୁଁଛି, କିନ୍ତୁ ସେଇଟା ତ ସମ୍ଭବ ନୁହେଁ ନା। କାହିଁକି ସମ୍ଭବ ନୁହେଁ? ମୁଁ ଯଦି ଶୁଣେ ଫ୍ଲୋରା, କାହିଁକି ଥଟ୍ଟା କରୁଛ? ଭାଉଜ, ମୁଁ ତମ ସାଙ୍ଗରେ ଥଟ୍ଟା କରୁନି, ମୁଁ ତମକୁ ସେଇ ଖୁସି ଖବରଟା ହିଁ ଦେବା ପାଇଁ ଆସିଛି। ଫ୍ଲୋରା, କଥାଟା କ'ଣ ଖୋଲିକି କୁହ ପ୍ଲିଜ, ମୋ ଭିତରେ ଟେନସନଟା ବଢ଼ୁଛି। ଏବେ ତ ଟେନସନ ନେବା ଦିନ ସରିଲା। ଦୁସୁ ଭାଇ, ଦୁସୁ ଭାଇ, ତମକୁ ବାହାହେବା ପାଇଁ ରାଜି ହେଇଯାଇଛି। ଭାଉଜ, ତମେ ତ ଖୁସିରେ ଆଉଟ ଅଫ କଣ୍ଟ୍ରୋଲ ହେଇଯାଉଛ। ମୁଁ ନିଜେ ଦୋଷ ଭାଇ ମୁହଁରୁ ଏକଥା ଶୁଣିକି ଆସିଛି। ଏତେ ବଡ ଆଶ୍ଚର୍ଯ୍ୟ କଥା ହେଲା କେମିତି? ତା ମାନେ କ'ଣ ସନ୍ଦୀପ ତାଙ୍କ କାମ କରିଥିଲେ? ନିଶ୍ଚୟ ସେଇଆ ହିଁ ହେଇଥିବ। ମୁଁ ଠିକ୍ ଜାଣିଥିଲି, ଆଇନାର ଅନୁରୋଧକୁ ଦୁଷ୍ମନ୍ତ ନିଶ୍ଚୟ ମାନେବେ। ଆରେ ଲିସା, ତୁ ଚକୁଳି ଖା ନା, ବିନ୍ଧା କାହିଁକି ଗଳୁଛୁ? ସେଥିରୁ ତତେ କ'ଣ ମିଳିବ? ଦୁଷ୍ମନ୍ତ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି, ଏଇଟା ହିଁ ତୋ ପାଇଁ ସବୁଠୁ ବଡ଼ ଖବର। ହ୍ୟାଲୋ, କୁଆଡ଼େ ହଜିଗଲ? ମୁଁ ପ୍ରତି ଷ୍ଟେପ୍ରେ ତମ ସାଙ୍ଗରେ ରହିବି, ତମକୁ ସାହାଯ୍ୟ କରିବି, ହେଲେ ତମେ ଯେଉଁ ମୋତେ କଥା ଦେଇଛ ସେ କଥା ଯେମିତି ଭୁଲି ନ ଯାଅ। ତାହେଲେ ଡେରି କାହିଁକି? ବାହାଘର ପାଇଁ ରେଡି ହେଇଯାଅ ଲିସା ଭାଉଜ। ତୋରା ତ ଦୁଷ୍ମନ୍ତକୁ ମୋତେ ବାହା ହେବା ପାଇଁ ରାଜି କରିନାହାନ୍ତି, ତାହେଲେ ଫ୍ଲୋରାଙ୍କ ସର୍ତ୍ତ ମୁଁ କାହିଁକି ମାନିବି? ଥରେ ଖାଲି ବାହାଘରଟା ହେଇଯାଉ, ତାପରେ କାହା ସାଙ୍ଗରେ କ'ଣ କରିବି ସେ କଥା ଖାଲି ମୁଁ ଜାଣେ। ମୁଁ କାଇଁ କାନ୍ଦିବି?
कहना मु ठीक देखिछे तू कांदु थिलु जानी थिलि निश्चय तू तो इच्छा रे लिसा बाउजों को बाहा बा पई राजी हेनु किछि गोटे प्रेशर निश्चय तो ऊपर अछि भाई मते कह एमिति कोन कथा अछि चौथी पई तू तो डिसिजन चेंज करी बाहा बा पई राजी हे गलु